ହ୍ୟାଲୋ ଫ୍ରେଣ୍ଡସ୍, ଆଜି ରାତି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ସମୀର ଆଉ ମଞ୍ଜରୀ ତାଙ୍କ ରୁମ୍ରେ ବସି କାନ୍ଦୁଥାନ୍ତି, ଆଉ ମୁକ୍ତିଙ୍କ ପିଲାବେଳର ଫଟୋକୁ ଦେଖି ସମୀର କାନ୍ଦୁଥାନ୍ତି, ଆଉ କାଳୀ ତାଙ୍କ ରୁମ୍ରେ ଆଇନାକୁ ଦେଖି ମୁହଁରେ ବ୍ଲଡ଼୍ ଲାଗିଥିବ ସେସବୁକୁ ପଛୁଥାନ୍ତି, ଆଉ ରାଘବେନ୍ଦ୍ର ଆସନ୍ତି କାଳୀ ପାଖକୁ ଆଉ କୁହନ୍ତି, କାଳୀ ତୋର ଏ ଅବସ୍ଥା କିଏ କଲା? ଆଉ କାଳୀ ଚୁପ୍ ରୁହନ୍ତି ଏକଥା ଶୁଣି, ଆଉ ଚୁପ୍ ରହିବା ଦେଖି ରାଘବେନ୍ଦ୍ର ପୁଣି କୁହନ୍ତି, ସତ ସତ କହ କାଳୀ। ଏମିତି କହିଲେ କାଳୀ କୁହନ୍ତି, ମୁକ୍ତି ବଞ୍ଚିଛି ବାବା। ଏକଥା ଶୁଣି ରାଘବେନ୍ଦ୍ର ସକ୍ ହୋଇଯାଆନ୍ତି, ଆଉ କାଳୀ କହିବେ, ମୁକ୍ତି ମୋ ହାତରୁ ଖସିଯାଇଛି ବାବା। ଆଉ ରାଘବେନ୍ଦ୍ର କ'ଣ ଖସିଗଲା ଏମିତି କହୁଥାନ୍ତି, ଆଉ ରାଘବେନ୍ଦ୍ରଙ୍କର ହାର୍ଟ ଆଟାକ୍ ଆସେ, ଆଉ ଏସବୁ ଦେଖି କାଳୀ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଆଉ ରାଘବେନ୍ଦ୍ରଙ୍କୁ ଧରି ବେଡ଼୍ରେ ବସେଇ ଟିକେ ଭଲ ହେଲା ପରେ ରାଘବେନ୍ଦ୍ର କହିବେ, କାଳୀ ତୋର ଏ ଗୋଟେ ଭୁଲ ଆମ ପାଇଁ ବହୁତ ମହଙ୍ଗା ପଡ଼ିବ। ଆଜି ଯାଏଁ ସେ ଝିଅ ପାଇଁ ଆମର ଯେତିକି ଅସମ୍ମାନ ହୋଇଛି, ଯଦି ସେ ବଞ୍ଚିଯାଏ ତାହେଲେ ଗାଁ ଲୋକଙ୍କ ସାମ୍ନାରେ ଆମର ଇଜ୍ଜତ ରହିବନି। କାଳୀ ମୁକ୍ତି ଆସି ଗାଁ ଲୋକଙ୍କ ସାମ୍ନାରେ ପହଞ୍ଚିବା ଆଗରୁ ତାକୁ ତୁ ଶେଷ କରିଦେ। ଆଉ କାଳୀ ରାଗରେ କହିବ, ସେୟା ହିଁ ହେବ ବାବା, କାଲି ସୂର୍ଯ୍ୟୋଦୟ ହେବା ଆଗରୁ ତା କାମ ଶେଷ ହୋଇଯିବ, ଆଉ ଏକଥା ସେ ଜଙ୍ଗଲରୁ ବାହାରକୁ ବି ବାହାରିବନି। ଏମିତି କହି କାଳୀ ବନ୍ଧୁକ ଧରି ଚାଲିଯାଆନ୍ତି ତା ବାହାରକୁ। ତ ଫ୍ରେଣ୍ଡସ୍, ସିରିଏଲରେ ଆଗକୁ କ'ଣ ହେବାକୁ ଯାଉଛି ଜାଣିବା ପାଇଁ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ ଓ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ। ଧନ୍ୟବାଦ।